सब्सक्राइब करन्तु ओडिया ऑनलाइन चैनल को बेल आइकन को मध्य क्लिक करन्तु जहाँ फल आमर प्रत्येक वीडियो सर्वप्रथम पाई परिबे। हरिओम फ्रेंड्स, ओडिया ऑनलाइन चैनल आपन को स्वागत। शुभ सकाळ। तो आज आम आपन को आपंकर दैनिक राशिफल कहूँ जो राशिफल आम आपको कहवाक जाऊँ यह ग्रह मान साधारण गणना जहाँ को ज्योतिषशास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर पर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कहवाक जाऊँ। आज 31 मई 2019 दिन शुक्रवार ज्येष्ठ मास कृष्ण पक्ष वृष सतर दिन आज तिथि और नक्षत्र द्वादशी दिवा 5:32 पर्यंत अश्विन नक्षत्र रात्र 1:07 पर्यंत मेषचंद्र दंड 60 अहरात्र। आज मेषराशि घातचंद्र बिछा धनु और मीनराशि मान घात बार। आज शुभ बेला दिवा 6:46 ठार दिवा 4:40 पर्यंत अपराह 6:17 ठार रात्र 7:40 पर्यंत निषिद्ध खाद्य। आज पोईशाग और दिवा 5:32 पर बायगण भक्षण निषिद्ध। तो मेष ठार आरंभ कर मीन राशि व्यक्ति कौन कही थाए आज आपंकर राशि कौन कही थाए आज आपंकर ग्रह नक्षत्र और आज आपंक एपरी के उपाय करवा आवश्यक जहाँफल आज आपंकर दिन की अत्यंत शुभ सब्यस्त हो क्रम सब प्रथम आसतु जाना मेष राशि विषय। आज दिन की आपंकर शत्रु विजय पावर दिन टीए शत्रु मान वशीभूत कर दिन। आज आपंकर कौन बद समाधान आड़क जी कौन एक समस्या समाधान सूत्रटीए ईश्वर आपंक प्रदान करपारती निजर योग्यता को प्रदर्शन कर बहुत अधिक सुजोग आज आपको प्राप्त हो। गृह पूजा पार्वण महोल महिला माने गृह निपुण रही धार्मिक भावन वृद्धि हो पारिवारिक जीवन भल ही रास्थ्यगत सचेतनतार आवश्यकता ना आर्थिक दिगट बहुत ही भल रहत दिन चलुवा कौन समस्या समाधान हो पाने पितामाता उपदेश मानि चलिए। आज आप जो कार्य को हाथ को ने सफलता पाइबार संभावना अधिक ही रग्यर सहयोग प्राप्त हो मन प्रसन्नता रोक पवित्र मनोभाव संपन्न हे अजणा व्यक्ति मित्रता हो पाए। तेज आज मेषराशि घातचंद्र भोग हेतु निया और पाणी प्रति सतर्क रुंतु जानवाहन चलने समय सावधान रुंतु कौन भी रिस्क ना भाई कार्य करूँ ना और जिते दूर संभव आज आप दूरजात्र नवृत्त रुंतु। तेज आज दिन टी आप शुभमय करने दिन दुखी मध्य धला रंगर मीठा बांटतु यह आपण शुभ ही रसंतु। वृष राशि विषय जाना नेतृत्व नेबार अधिकार प्राप्त करेंगे शत्रु मान विजय लाभ करेंगे अन्ने आपंकर पदांक अनुसरण करेंगे आज आनंदित रहेंगे किसी विरोधी आज आपंकर सपक्षवादी हे व्यक्तिगत जीवन और पारिवारिक जीवन में आपंकर मान सम्मान और पतिहार वृद्धि घटव बंचीबार एक नुआ शैली नुआ कौशल उन्मुक्त हो पूर्व योजना अनुजाई प्रत्येक कार्य को सठिक रूप से करेंगे आज आपड़ जहाँ इच्छा करेंगे ताे और सफलतार संभावना अधिक ही रहा गृह निपुण रे दाम्पत्य जीवन सुख शांतिपूर्ण रहा कौन नुआ लोकों सहित मित्रता आज आपण लाभकारी सिद्ध हो स्वास्थ्य उत्तम संपूर्ण दिन की मन में प्रसन्नता रोक व्यापारी मैंने व्यापार क्षेत्र को वृद्धि करने कौन नुआ योजना प्रस्तुत करेंगे पर स्नेह वृद्धि हो पितापुत्र संपर्क सुदृढ़ हो कौन एक शुभ खबर प्राप्त हो अतिरिक्त ऊर्जार अनुभव करेंगे राजनीति क्षेत्र में व्यक्ति मान प्रतिष्ठा और ख्याति वृद्धि हो स्टूडेंट्स पढ़ापढ़ी प्रति अधिक जत्नशील रे तेज आज दिन की आप शुभमय करने आज आप नाली रंगर पिंपुड़ी को चीनी खावाक दिंतु यह आपंक शुभ सब्यस्त होसंतु। मिथुन राशि विषय में जाना भाग्यर सहयोग प्राप्त करेंगे अजणा व्यक्ति संपर्क में वृद्धि हो जो मैंने भी एंटरटेनमेंट लाइन में संप्रक्त अच्छा से मर फ्यूचर को आहरी उन्नति करुच्ची भविष्य को आहरी उन्नति करुच्ची किसी नुआ कार्य आणुअ किसी नुआ सुजोगर संभावना सृष्टि करुच्च अर्थप्राप्ति में वृद्धि हो मनमालिन्यर अंत घटव ब्रेकअप रिलेसनशिप को आउ थे उज्जीवित कर पारिवारिक जीवन भल ही रतिपत्नी मध्य मधुरता बजाय रस्थ्यगत सचेतनतार आवश्यकता ना स्वास्थ्य भल ही आर्थिक दिगट बहुत ही भल रचानक धनलाभ जोग रोच अटकी रही फसी रही धन फेरी आसवर संभावना बनुच्छी विद्यार्थी मानी दिन की अत्यंत शुभ सब्यस्त हो चाकरी क्षेत्र में व्यक्ति को उच्च पदस्थ अधिकारी प्रियभाजन होवार सुजोग मिल कार्यक्षेत्र अनुकूल और शांतिप्रद रपारी मैंने आज अधिक धनलाभ करेंगे आज आप जो कार्य भी हाथ को ने सफलतार संभावना अधिक ही राजनीति क्षेत्र में व्यक्ति जश और ख्याति वृद्धि घटव मान सम्मान प्राप्त करेंगे और समस्त प्रियभाजन होते तेज आज दिन टी आप शुभमय करने आज आप कौन वृद्ध कि असहाय व्यक्ति को किसी साहय करूँ यह आपण शुभ ही रसंतु। कर्कट राशि विषय में जाना आज दिन की खूब आनंदमय रहा इच्छा करेंगे तापरेंगे व्यवसायी मैंने आशा अनुरूप सफलता लाभ करेंगे आर्थिक स्थिति मजबूत रही सापारती शारीरिक सुस्थता रकारात्मकता बढ़ो और अतिरिक्त ऊर्जार अनुभव करेंगे महिला मान दिन अति आनंदमय कटो कर्म क्षेत्र में उत्साह सहित समस्त कार्य संपादन करेंगे आय उत्तम आर्थिक स्थित सुधार पर कौन नुआ योजना प्रस्तुत करपारती व्यापार क्षेत्र में आज आप सफल रे
ଆଜି ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ମଧ୍ୟ ରହୁଅଛି। ଚାକିରି କିମ୍ବା ବିଜନେସ୍ ସହିତ ଜଡ଼ିତ ଆଜି ଆପଣ କୌଣସି ଏକ ବଡ଼ ନିର୍ଣ୍ଣୟ ନେବାକୁ ଚାହାନ୍ତି ତ ନେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଆଜି ଆପଣଙ୍କୁ କୌଣସି ପୂର୍ବାଭାସ ବି ହୋଇପାରେ। ମନରେ ଏକା ସାଥିରେ ବହୁତ ପ୍ରକାର ବିଚାର ରହିବ। ଆପଣଙ୍କର ସକାରାତ୍ମକ ବିଚାରଧାରା ଦ୍ୱାରା କୌଣସି ବ୍ୟକ୍ତିଙ୍କୁ ପ୍ରଭାବିତ ବି କରିପାରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ନୃସିଂହ ଭଗବାନଙ୍କ ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରିବାରରେ ଶାନ୍ତି, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି କୌଣସି ରୋଗ ରହିଥାଏ ତାହା ଦୂର ହୋଇପାରେ। ପାରିବାରିକ କ୍ଷେତ୍ରରେ ଉନ୍ନତି ଘଟିବ। ବ୍ୟବସାୟୀମାନେ ଆଶାନୁରୂପ ଧନଲାଭ କରିପାରିବେ। ବନ୍ଧୁଙ୍କ ସହଯୋଗରେ ଖୁସି ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ। କର୍ତ୍ତବ୍ୟନିଷ୍ଠ ରହିବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ସକ୍ରିୟ ଅଛନ୍ତି ସେମାନଙ୍କୁ ଲାଭପ୍ରାପ୍ତ ହେବ। ଆୟ ପୂର୍ବପରି ରହିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଦରମା ବୃଦ୍ଧିର ସମ୍ଭାବନା ରହୁଅଛି। ମହିଳାମାନେ ଗୃହ ନିପୁଣ ରହିବେ। କୌଣସି ନୂଆ ଯୋଜନା ସମ୍ମୁଖକୁ ଆସିପାରେ। କର୍ମସାଥୀଙ୍କ ସହଯୋଗ ମିଳିବ। ବୈବାହିକ ଜୀବନ ଠିକ୍ଠାକ୍ ରହିବ। ଚାକିରି ବୃତ୍ତିରେ ଲାଗି ରହିଥିବା ଅଶାନ୍ତି କମ୍ ହେବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଦିନ ଦୁଃଖୀଙ୍କୁ କିଛି ଦାନ ଅବଶ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ବ୍ୟବସାୟରେ ଉନ୍ନତି ଆସିବ। କିଛି ଧନଲାଭର ଆଭାସ ମିଳିବ। ଚାହୁଁଥିବା ସାହାଯ୍ୟ ଆପଣଙ୍କୁ ମିଳିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। ପ୍ରିୟ ଲୋକମାନଙ୍କ ସହିତ ଆନନ୍ଦିତ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସହକର୍ମୀମାନଙ୍କର ସହଯୋଗ ମିଳିବ। ଷ୍ଟୁଡେଣ୍ଟସମାନେ ପାଠପଢ଼ାରେ ଅଧିକ ମନ ଦେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବ୍ୟାପାରମାନଙ୍କୁ କୌଣସି ଉଚ୍ଚ ଧରଣର ଲାଭ ମିଳିପାରେ। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସଫଳତା ମିଳିବ। ଅଚାନକ ଧନପ୍ରାପ୍ତି ହୋଇପାରେ। କୌଣସି ନୂଆ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରୀତିମୟ ରହିବ। କୌଣସି ନୂଆ ଯୋଜନାକୁ ତ୍ୱରାନ୍ୱିତ କଲେ ଲାଭ ହୋଇପାରେ। ବ୍ୟବସାୟର ନୂଆ ଦିଗ ମିଳିବ। ଦୂରସ୍ଥାନକୁ ଯାତ୍ରା ପାଇଁ ଯୋଜନା କରିବେ। ଚାକିରି ଓ ବ୍ୟବସାୟ ସ୍ଥିତି ଭଲ ହିଁ ରହିବ। ଛାତ୍ରଙ୍କୁ ପରିଶ୍ରମର ଶୁଭଫଳ ପ୍ରାପ୍ତ ହେବ। ବ୍ୟବସାୟରେ ପୂର୍ବରୁ ହୋଇଥିବା ଫଇସଲା ଲାଭଦାୟକ ହେବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ କୌଣସି ଦିନ ଦୁଃଖୀଙ୍କୁ ଭୋଜନ କରାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଯାହା ଇଚ୍ଛା କରିବେ ତାହା କରିପାରିବେ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପାରିବାରିକ ଜୀବନରେ ସୁଖଶାନ୍ତି ରହିବ। ସକାରାତ୍ମକ ଭାବନା ବଢ଼ିବ। ଅତିରିକ୍ତ ଉର୍ଜାର ଆପଣ ଅନୁଭବ କରିପାରନ୍ତି। ବ୍ୟବସାୟୀମାନେ ଆଜି ଆଶାନୁରୂପ କିମ୍ବା କିଛି ଅଧିକ ଲାଭ କରିପାରନ୍ତି। ମନରେ ପ୍ରସନ୍ନତା ରହିବ। କୌଣସି କାର୍ଯ୍ୟରେ ଉତ୍ସାହ ବଢ଼ିପାରେ। ପାରିବାରିକ ଜୀବନ ମଜବୁତ ହେବ। ଖାଦ୍ୟପାନୀୟର ମଜା ନେବେ। ଭାଗ୍ୟ ଆପଣଙ୍କର ସାଥିରେ ହିଁ ରହିବ। ଅଧିକାରୀଙ୍କ ସହିତ ବିଶେଷ କାର୍ଯ୍ୟକୁ ନେଇ ଆଲୋଚନା ହୋଇପାରେ। ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କଲେ ବି କିଛି ବି କ୍ଷତି କରିପାରିବେ ନାହିଁ। ଯାହା ବି କାର୍ଯ୍ୟ କରିବେ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଚାକିରି କ୍ଷେତ୍ରରେ ଉତ୍ସାହିତ ହୋଇପାରନ୍ତି। କର୍ମସଂସ୍ଥାରେ ଯୋଗ ଦେଇ ଖୁସି ହେବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଚାରରାଶି ବିଷୟରେ ଜାଣିବା। ଶରୀରରେ ଅସୁସ୍ଥତା ଦେଖାଦେବ। ମନ ବିଚଳିତ ରହିବ। ପାରିବାରିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନମାନଙ୍କ ପାଇଁ ଚିନ୍ତା ବଢ଼ିବ। ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରିବେ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଇଚ୍ଛା କରୁଥିବା କାର୍ଯ୍ୟ କରିବାରେ ଅସମର୍ଥ ହେବେ। ଯଶ ଓ ଖ୍ୟାତିରେ ଅଭାବ ଦେଖାଦେବ। ପଡ଼ୋଶୀଙ୍କ ସହ ମତାନ୍ତର ଦେଖାଦେବ। ଚାହୁଁଥିବା ସାହାଯ୍ୟ ପାଇବାରେ ବାଧା ଉପୁଜିବ। ବ୍ୟବସାୟରେ ଲାଭ ସ୍ୱଳ୍ପ ହିଁ ରହିବ। ମାନସିକ ବ୍ୟାକୁଳତା ବଢ଼ିପାରେ। କୌଣସି କାର୍ଯ୍ୟରେ ଲୋଭଗ୍ରସ୍ତ ହେବେ। ହାନି ଓ ଲାଭ ସମାନ ରହିବ। କିଛି ଅର୍ଥର ଅଭାବ ଅନୁଭବ କରିବେ। ମାଲିମକଦମାରେ ନିର୍ଣ୍ଣୟ ଆପଣଙ୍କର ବିପକ୍ଷରେ ଯାଇପାରେ। ବାଧାବିଘ୍ନ ମଧ୍ୟରେ କାର୍ଯ୍ୟ କରିବେ। କିଛି ଲୋକ ଆପଣଙ୍କର ବିଚାରରେ ଅସହମତି ଦେଖାଇବେ। ସେଥିପାଇଁ ଆପଣ ଆକ୍ରାମକ ହେବେ ନାହିଁ। ଆପଣଙ୍କଠାରେ ଯାହା ବି ଅଭାବ ରହିଛି ତାହାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛାଶକ୍ତିର ସହିତ କାର୍ଯ୍ୟ କରିବା ଆବଶ୍ୟକ। କେବଳ ଏତିକି କଥାର ଧ୍ୟାନ ରଖିବା ଆବଶ୍ୟକ। ଆଜି ଆପଣ ଈର୍ଷାଳୁ ବ୍ୟକ୍ତିଙ୍କଠାରୁ ସାବଧାନ ରୁହନ୍ତୁ। କୌଣସି ବାଦବିବାଦରୁ ବି ଦୂରରେ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ନଦୀ କିମ୍ବା ପୁଷ୍କରଣୀରେ ଅଟାର ଛୋଟିଆ ଛୋଟିଆ ଦାନା କରି ପକାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। କୌଣସି ଏକ କଥା ଆପଣଙ୍କୁ ବେଶି ଅଶାନ୍ତି ଆଡ଼କୁ ଠେଲି ଦେଇପାରେ। ସେଥିପାଇଁ ଆଜି ଆପଣ ଅନୁଚିତ ତର୍କରୁ ଦୂରେଇ ରୁହନ୍ତୁ, କାରଣ ଅଯଥାରେ ମାନସିକ ଅଶାନ୍ତି ପାଇପାରନ୍ତି। ଅଯଥାରେ ଅର୍ଥବ୍ୟୟ ଘଟିପାରେ। ଆଜି ଆପଣ ଅଯଥାରେ କୌଣସି ବି କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, ନାହିଁ ତ ସମସ୍ୟା ବଢ଼ିପାରେ। ନିଜ କାମରେ ହିଁ ଧ୍ୟାନ ଦିଅନ୍ତୁ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବିଫଳ ହେବେ। ପିଲାମାନେ ଅବାଧ୍ୟ ହେବେ, ଖେଳକୁଦରେ ମାତିବେ। ପାରିବାରିକ ଜୀବନ କିଛି ସମସ୍ୟା ମଧ୍ୟରେ ଗତି କରିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ସେଥିପାଇଁ ଆଜି ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କିନ୍ତୁ ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। ଧନ ଆଗମନର ସୂଚନା ରହୁଛି। କୌଣସି ଏକ ଶୁଭ ଖବର ମନରେ ପ୍ରସନ୍ନତା ଆଣିଦେବ। ଆଜି ଆପଣ ଆପଣଙ୍କର ଇଷ୍ଟ ଭଗବାନଙ୍କର ଦର୍ଶନ କରନ୍ତୁ ଓ ମନର ଇଚ୍ଛାକୁ ତାଙ୍କ ଆଗରେ ରଖନ୍ତୁ। ଆପଣଙ୍କର ଆଗାମୀ ଦିନଗୁଡ଼ିକ ସୁଖରେ ବ୍ୟତୀତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ ଓ ଗରିବମାନଙ୍କ ମଧ୍ୟରେ ହଳଦିଆ ରଙ୍ଗର ମିଠା ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ଆଜି ଆଉଥରେ ଆରମ୍ଭ କରିପାରନ୍ତି। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ତିଆରି ହେବ, ବୃଦ୍ଧି ହେବ ଏବଂ ଉଜ୍ଜୀବିତ ହେବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବଜାୟ ରହିବ। ଦୀର୍ଘ ଦିନରୁ ରହିଆସିଥିବା ମନୋମାଳିନ୍ୟର ଅନ୍ତ ଘଟିବ। କୌଣସି ଶୁଭ ଖବର ପ୍ରାପ୍ତ କରିବେ। ଆର୍ଥିକ ଦିଗଟି ଉତ୍ତମ ରହିବ।
ଧନଲାଭର ସମ୍ଭାବନା ରହୁଅଛି। ଅଚାନକ ଧନଲାଭର ମଧ୍ୟ ସମ୍ଭାବନା ରହୁଅଛି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ବ୍ୟାପାରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବ। କୌଣସି ଦିଗରୁ ହଠାତ୍ ଧନଲାଭର ସୂଚନା ରହୁଅଛି। ଏପରି କିଛି ଘଟିବ ଯାହା ଆପଣଙ୍କ ମନରେ ପ୍ରସନ୍ନତା ଆଣିଦେବ। ତେବେ ଆଜି ଆପଣ ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସାବଧାନ ରହିବାର ଅଛି। କିଛି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଯେତେ ଛୋଟିଆ ରୋଗଟିଏ ହେଲେ ମଧ୍ୟ ତାହାକୁ ଅବହେଳା କରନ୍ତୁ ନାହିଁ। ପରିବାର ମଧ୍ୟରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆଜି ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ନଦୀ କିମ୍ବା ପୁଷ୍କରଣୀରେ ଅଟାର ଛୋଟିଆ ଛୋଟିଆ ଗୁଳା କରି ପକାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ସ୍ୱାସ୍ଥ୍ୟକୁ ନେଇ ସଚେତନତା ବୃଦ୍ଧି ପାଇବ। ଆଜିର ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ଉନ୍ନତି ଆସିବ। ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସଫଳତାର ସହିତ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ପୂର୍ବରୁ କରିଥିବା କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଜୀବନସାଥୀଙ୍କ ବ୍ୟବହାରରେ ଖୁସି ମିଳିବ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। ଧର୍ମକର୍ମ ନିର୍ବାହ କରିବେ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଭଲ କାମ କରି ଖୁସି ହେବେ। କର୍ମ ସିଦ୍ଧି ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆୟ ଭଲ ରହିବ। ଆତ୍ମୀୟମାନଙ୍କର ସମର୍ଥନ ମିଳିବ। ସାହସ ଓ ବିଶ୍ୱାସରେ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିର ଶୁଭଫଳ ପ୍ରାପ୍ତ କରିବେ। କୌଣସି ନୂଆ ଲୋକଙ୍କ ସହିତ ମିତ୍ରତା ହୋଇପାରେ। କାହାକୁ କିଛି ସାହାଯ୍ୟ କରି ଖୁସି ପାଇବେ। ଆପଣଙ୍କର କାର୍ଯ୍ୟ ଉପରେ ଉପସ୍ଥିତ ଅଧିକାରୀଙ୍କ ନଜର ରହିବ। ତଥାପି ଆଜି କାର୍ଯ୍ୟକ୍ଷେତ୍ରରେ ଆଶାଠାରୁ ଅଧିକ ସଫଳତା ମିଳିପାରେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସହଜରେ ପୂର୍ଣ୍ଣ ହେବ। ସରକାରୀ କାର୍ଯ୍ୟରେ ବି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କୌଣସି ଅଟକି ରହିଥିବା ଧନ ପ୍ରାପ୍ତ ହେବ। କୌଣସି ଧାର୍ମିକ ଯାତ୍ରାରେ ମଧ୍ୟ ଯୋଗ ରହୁଛି। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଗାଈକୁ ପେଟ ପୁରା ଘାସ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ପିଲାମାନେ ଅବାଧ୍ୟ ହେବେ। ଦାମ୍ପତ୍ୟ ଜୀବନରେ ମନମତାନ୍ତର ଦେଖାଦେବ। ବ୍ୟବସାୟରେ ଲାଭର ପରିମାଣ ଖୁବ୍ କମ୍ ରହିବ। କୌଣସି ବି କାର୍ଯ୍ୟରେ ସଠିକ୍ ଭାବରେ ମନ ଲାଗିବ ନାହିଁ। ଆଳସ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ଅସହଯୋଗ ଦେଖାଦେବ। ଆଜି ଆପଣ କୌଣସି ବି କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ନିଜର ଖାଦ୍ୟପେୟ ଉପରେ ସଜାଗ ରୁହନ୍ତୁ। ମନ ଉଦାସ ରହିବ। କିଛି ଆର୍ଥିକ ସଙ୍କଟ ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହାନୁଭୂତିରୁ ବଞ୍ଚିତ ହେବେ। ଛାତ୍ରଛାତ୍ରୀମାନେ ଅଳସୁଆ ସ୍ୱଭାବର ରହିବେ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ହ୍ରାସ ପାଇବ। ଆୟ ତୁଳନାରେ ବ୍ୟୟ ଅଧିକ ହିଁ ରହିବ। ଆଳସ୍ୟ ବୃଦ୍ଧି ପାଇବ। କୌଣସି ଛୋଟିଆ ଛୋଟିଆ କଥାକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଇପାରେ। ସେଥିପାଇଁ ସାବଧାନ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କପାଳରେ ନାଲି ରଙ୍ଗର ଚନ୍ଦନର ତିଳକ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନ୍ଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।